ହୀରାକୁଦ ଜଳଭଣ୍ଡାରରୁ 28 ଗେଟ୍ ଦ୍ୱାରା ଜଳ ନିଷ୍କାସନ ହେବା ଫଳରେ ସମ୍ବଲପୁରରେ କୁନି କୁନି ଛୁଆମାନେ ବନ୍ୟା ଜଳରେ ମଜା ଉଠାଉଛନ୍ତି। ଗୋବିନ୍ଦତଳା ବ୍ରିଜ ଉପରୁ କୁନି କୁନି ପିଲାଙ୍କର ବୟସ 5 ବର୍ଷରୁ 10 ବର୍ଷ ହେବ। ସେମାନେ 50 ଫୁଟ ଗଭୀର ପାଣିକୁ ଜମ୍ପ ମାରି ବନ୍ୟା ଜଳର ମଜା ଉଠାଉଛନ୍ତି କୁନି କୁନି ଛୁଆମାନେ। ସମ୍ବଲପୁରରେ ପ୍ରଥମ ଥର ପାଇଁ ନୁହେଁ, ସଦାସର୍ବଦା ବନ୍ୟା ଜଳ ପ୍ରଭାବିତ ହେଲେ ଚାରଭାଟି ବାଲିବନ୍ଧା ବଡ଼ବଜାର ଅଞ୍ଚଳରୁ କୁନି କୁନି ଛୁଆଙ୍କ ଜଳ କ୍ରୀଡ଼ା ଦେଖିବାକୁ ମିଳେ।